ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହି ଭିଡ଼ିଓଟି ଆପଣମାନଙ୍କ ମନୋରଞ୍ଜନ ପାଇଁ ଯଦି କୌଣସି ଦୋଷ ତ୍ରୁଟି ଥାଏ ସାନ ଭାଇ ଭାବେ କ୍ଷମା କରିଦେବେ। ଧନ୍ୟବାଦ। ନମସ୍କାର, ଆସନ୍ତୁ ଆଜି ଆପଣମାନଙ୍କୁ ମୁଁ ନେଇଯିବି ଛତରଖାଇ ଗାଁକୁ। ଏ ଗାଁର ନାଁଟା ଯେମିତି ତା କାମଟା ବି ସେମିତି। କାମଟା ଆପଣ ଦେଖିଲେ ଜାଣିପାରିବେ। ହେଉଛି ଆମ ଛତରଖାଇ ଗାଁକୁ ଯିବାର ରାସ୍ତା। ଦୀର୍ଘ 15 ବର୍ଷ ଧରି ଗାଁ ରାସ୍ତା କାମ ଚାଲିଛି, ଆଗକୁ ବି ଚାଲିବ। ହେଲେ ରାସ୍ତା କାମ ସରିବନି। ଆରମ୍ଭରୁ ତ ଏତିକି, ଭିତରକୁ ଚାଲନ୍ତୁ। ଇଏ ହେଉଛନ୍ତି ଆମ ଛତରଖାଇ ଗାଁର ଛୁଆ। ଛୁଆ ନୁହେଁ ତ ଗୋଟା ବିଛୁଆତି। ଆଙ୍କଠେଇ ହାତ ମାରିବାଟା ଯାହା, ସାପ ଲାଙ୍ଗୁଡ଼ରେ ହାତ ମାରିବାଟା ସେଇଆ। ଯଦି ବି ଆପଣମାନେ ଆଙ୍କୁ ଛୁଆ ଭାବି କିଛି କହିଦେଇଛନ୍ତି କି ଭୁଲରେ ଆଙ୍କ ସାଙ୍ଗରେ ଲାଗିଛନ୍ତି, ତାହେଲେ ଇଏ ଆପଣମାନଙ୍କ 14 ପୁରୁଷକୁ ଆଣି ଛାଡ଼। ଛୋଟ ଛୁଆ ତ ଏମିତି ହେବେ, ଆଙ୍କ ବିଷୟରେ କହି କିଛି ଲାଭ ନାହିଁ। ଚାଲନ୍ତୁ ଗାଁରେ ଥିବା ଶ୍ରୀରାମ ମନ୍ଦିର ଉପରେ ଟିକେ ନଜର ପକାଇ ଦର୍ଶନ କରି ଆସିବା। ଆଜ୍ଞା, ଇଏ ହେଉଛି ଆମ ଶ୍ରୀରାମ ମନ୍ଦିର, ଯାହା ଦୀର୍ଘ 42 ବର୍ଷ ଧରି ପୂଜା ପର୍ବ ଚାଲୁଛି। ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି ଆସିବା। ଇଏ ହେଉଛି ଏହି ଗାଁର ରେଳ ରାସ୍ତା। ରେଳ ରାସ୍ତା ତ ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଦେଖିବା ଗାଁ ଭିତରର ଦୃଶ୍ୟ। ଇଏ ହେଉଛି ଏଇ ଗାଁର ରାସ୍ତା। ବେଙ୍ଗ ମୁତିଲେ ବି ପାଣି। ଯିଏ ଏ ଗାଁକୁ ଆସିଛି ଗୋଡ଼ ନ ଧୋଇ ଯାଇନି। ଚାଲନ୍ତୁ ଆମେ ବି ଟିକେ ଗୋଡ଼ ଧୋଇ ଦେଇ ଯିବା ଆଉ। ଆପଣମାନେ ତ ଜାଣିଛନ୍ତି ଇଲେକ୍ସନ ପାଖେଇ ଆସୁଛି। ଦେଖାଯାଉ ରାସ୍ତା ପରିବର୍ତ୍ତନ ହେଉଛି କି ନାହିଁ। ଚାଲନ୍ତୁ ଆଜ୍ଞା, ଦୀର୍ଘ 15 ବର୍ଷ ଧରି ହେଉଥିବା ସରପଞ୍ଚଙ୍କ ପାଖରୁ ଟିକେ ବୁଲି ଆସିବା। तेरी झलक शर्फी श्रीवल्ली नैना मदक बर्फी तेरी झलक शर्फी श्रीवल्ली बातें करे दो हल्फी। ଆପଣ କ'ଣ ଭାବୁଛନ୍ତି ଇଏ ବାବୁ ଜଣକ ନାଚୁଛନ୍ତି? ନାଇଁ ମ, ୟାଙ୍କ ଚାଲି ସେଇଆ। ଆସନ୍ତୁ ଆଙ୍କ ମୁହଁରୁ ଦିପଦ ଶୁଣିବା। ଆରେ ଏ ରାଲିଟା ହବ, ଏ ସବୁ ଗଲା କୁଆଡେ? ଆରେ ଗୋଲିଆ, ଏ ଗୋଲିଆ କୁଆଡେ ଗଲୁ? ଶଳା ବୁଢା ଟିକେ ଖଇନି ବି ଖୁଆଇଦବ। ଯାଉଛି ଯାଉଛି। ଆରେ କୁଆଡେ ଗଲୁ ରଲିଆ? କଣ ହେଲା? କାହିଁ ଗୋଟେ ଚିଲଉଛ? କଣ କହୁଛ? ଆରେ ରାଲିରେ ପାନ ଶିବ ପକେଇଲ। ସେତେବେଳୁ କହୁଛି ରାଲିରେ ଯିବା, ପିଲା କୁଆଡେ ଗଲେ? ପିଲା କାଚ ଖାଇ ଗଡୁଛନ୍ତି। କାଚ ଖାଇ ଗଡୁଛନ୍ତି? କୋଉଠି କାଚ ଖାଇ ଏ ଗଡୁଛନ୍ତି? ଗାଙ୍ଗାଇ ଦୋକାନ ବଜାରରେ। ତତେ ମୁଁ କହିଥିଲି କାଚ ଦେବା ପାଇଁ। ମୁଁ ଗୋଟେ ରାଲିରେ ଯିବି, ଡେରି ହେଲାଣି। ଲୋକ ମତେ ଫୋନ କଲେଣି ଆସିକି। କେତେବେଳୁ ବାଳ କାଚ ତମେ ବାଳ ରାଲି କରିବ? ଗଲ ଦେଖିବ ସେ ବାରଘଇତାପୁରରେ ରାଲିରେ ପିଲା କାଚ ଖାଇ ଗଡୁଛନ୍ତି। ତମେ ଗୋଟେ ମଦ ଦେଇପାରୁନା? ଆଜିକାଲି ପିଲାଙ୍କୁ ଯୋଉ ଡାକିକି ଆଣିବା ରାଲିରେ ଯୋଉ କଷ୍ଟ, ତମେ ଗଞ୍ଜେଇ ବୁଡିଆ ଦବା କଥା। ମୁଁ ଜାଣିଛି ତମ ଅର୍ଥନୀତି ଖରାପ। ସେଇ ଯୋଉ ଗୋଟାଇ ନେଇକୁ 5 ଜଣଙ୍କୁ ଦେଇଛି। ହଉ ବାପା, ରାଗନା। ଆଉ ତାଙ୍କୁ ଟିକେ ଯା, ଟିକେ ଡାକି ଦବୁ ହେଲା। ଡାକି ଦେଇକି ଟିକେ ଯିବା ରାଲି କରିବା। ଜାଣିଛୁ ସେ ଲିଙ୍ଗା ବାବୁ, ସିଏ ବେଦେଇ ପୁଅ ଜାଣିଥିବୁ, ଭୋଟ ସବୁ ନେଇଯିବ। ଆମେ କେମିତି କଣ ତାଲାଇ କରି ଆମ ଲୁଙ୍ଗି ତଳେ ସବୁ ଭୋଟ ଡାକିଦବା। ଯା, ଗୋଟେ ବ୍ୟବସ୍ଥା କରିଛି ହେଲା, ପରେ ଆସି କରିବା ଆଉ। ଓହୋ, ଗୋଟେ ଟେନସନ ଗଲା। କାଲିଟା ହବ, ଦେଖାଯାଉ କଣ ହଉଛି। ଆମେ ଜିତିବୁ ଜାଣିଛୁ, ବ୍ୟସ୍ତ ହବାର ନାହିଁ। ଚାଲ ଦେଖାଯାଉ କଣ ହଉଛି। तू घोड़ा मधुआ तू घोड़ा मधुआ तू घोड़ा मधुआ तू घोड़ा मधुआ। ତମକୁ ମୁଁ ମଦ ଦେଇଥିଲି ଏଠି ପିଇ ଗଡ଼ିବାକୁ। ସାଡେ ବାବୁ ଚିଲଉଛନ୍ତି ଆସ ଆସ। ଗୋଟେ ମାଲରେ ନିଶା ହବନି। ରେ ବାବୁ ତୁ ଆସେ ରାଲିରେ ଦେବି। ତୁ ଟିକେ ଅର୍ଥନୀତି କଥା ବୁଝ। ଉଠ ସିଆଡେ ପିଇବ ବାବୁ ରେ। ଚାଲ ରେ ସିଆଡେ ସବୁ ପିଇବ। ଆସ। ତୁ ଆଉ ଗୋଟେ ମାଲ ଆଣେ,
ଆମେ ଉଠିବୁ ନହେଲେ ହଁ ଆଉ ଗୋଟେ ମାଲ ସିଆଡେ ଚାଲ ବାଟକୁ ଆସ ତ? ହଁ ଦିଆ ହବ ବାଟକୁ ଆସ ସତକ ସପ୍ତାହ ତ ବୋଉ ରାଣେ ତୁ ଆସ ଉଠିକି ଆଇ ଚାଲ ଉଠିକି ଆସ ଆସ ସବୁ ଆସ ପିଲେ ଆସ ହବନି तेरी झलक शर्फी श्रीवल्ली नैना मदक बर्फी तेरी झलक शर्फी श्रीवल्ली बातें करे दो हल्फी টলি ড্রাইভার কুয়াড়ে গলা রে টলি ড্রাইভার কুয়াড়ে গলা কাচ খাই শোই পড়া না কো ଲୁଙ୍ଗି ତ ଆଜ୍ଞା ମଉସା ଇଏ ଦବ ଆଉ କିଛି ମାଲ ପାଣି ମିଳିବ ନା ନାଇଁ? ଆରେ ବାବା ଲୁଙ୍ଗି ତଳ ଦିନ ଭୋଟ ଦେଇକି ଜିତେଇ ଦବ ବାବା ପୁଆ ମଜିବ ଯଦି ଛତର ଖାଇ ଗାଁର ଉନ୍ନତି କରିବ ନା ଭାଇ ଆମ ଗାଁର ପୌର ଆରେ ଲୁଙ୍ଗି ତଳେ ଦେଇଥିଲେ ନା ଭାଇ ଲୁଙ୍ଗି ଆଣିଦବ କାହିଁ ଆମେ କଣ ଲୁଙ୍ଗି ପିନ୍ଧୁନୁ ତମେ ବୁଝିଲେ ବି ସେ ଦବ ଯଦି ତମେ ତାକୁ ଭୋଟ ଦବ ଆରେ ଭୋଟ ଦବ ଲୁଙ୍ଗି ତଳେ ଭୋଟ ଦବ ଆରେ ଲୁଙ୍ଗି ଚିରି ଗଲେ କନା ଭାଇକୁ ତମେ ନକରି ମନା ବଉଳ ଲୁଙ୍ଗି ତଳେ ଭୋଟ ଦିଅ ନା ବଉଳ ଆରେ ଲୁଙ୍ଗି ତଳେ ଭୋଟ ଦେଇଥିଲେ ଭାଇ ଲୁଙ୍ଗି ଆଣିଦବ ଲୁଙ୍ଗି କଣ ଏତେ ଶସ୍ତା ନହେଲେ ବି ସେ ଦବ ଯଦି ତମେ ତାକୁ ଭୋଟ ଦବ ଆରେ ଭୋଟ ଦବ ଲୁଙ୍ଗି ତଳେ ଭୋଟ ଦବ ଆରେ ଭୋଟ ଦବ ଲୁଙ୍ଗି ତଳେ ଭୋଟ ଦବ ଆରେ ଭୋଟ ଦବ ଲୁଙ୍ଗି ତଳେ ଭୋଟ ଦବ ভোট দেব কোউটি লুঙ্গি চিহ্ন যাউটি ভোট দেব কোউটি ভোট দেব কোউটি লুঙ্গি চিহ্ন যাউটি ভোট দেব কোউটি লুঙ্গি চিহ্ন যাউটি ভোট দেব কোউটি ভোট দেব কোউটি ତମକୁ କିଛି କହୁନି କଣ ତାର ଗାୟ ପାଇଁ ମୋର ଗାଉନା ହଇରେ ଲିଙ୍ଗା ତୋ ଭଳିଆ କେତେଟାକୁ ଏଇ ଲୁଙ୍ଗି ତଳେ ଜାକି ଦେଇଛି ତୁ ମୋ ସାଙ୍ଗରେ ଆସି ଲଢେଇ କରିବୁ 15 ବର୍ଷ ହେଲା ଏରିଆର ସରପଞ୍ଚ ମୁଁ ତୁ ମୋ ଛୁଆ ଟିକେ ନାଗୁରୁ ଆସି ମୋ ସାଙ୍ଗେ ଟକ୍କର ଦବୁ ଦେଖିଆ କିଏ ହଇରେ ଟିଙ୍ଗା ତୁ 15 ବର୍ଷ ହବ ଠିଆ ହେଇଯାଇପାରୁ ମୁଁ ଏଇ ବର୍ଷ ଜିତିବି ମାନେ କାଠ ଉଡେଇ ଦେବି କାଠ ଉଡେଇଲେ ମୁଁ ଠିପିରି ଉଡେଇବି पूरा टेंशन गला देखिए तोर से लिंगा पूरा केदी जितव अरे कोला कर
रे गोलिया गोलिया रे ହଁ ହଁ ଯାଉଛି। ବାପା ଟିକେ ଆଇलो ଆଇलो ଆଇलो। କଣ ହେଲା? ଆରେ ସେ ଟଲି ବାଲାଟା ଗଲା। ସେ ଜମା ବୁଝୁନି, କହୁଛି ମୁଁ ଆଉ ଗୋଟେ କାଚ ନେବି, ନହେଲେ ଜମା ଯାଉନି। ମୁଁ ତାକୁ ବୁଝେଇ ବୁଝେଇ ଆଇଲି। ତାକୁ ଗୋଟେ ଆସ୍କା ଗୋଟେ ଦେଇ ବିଦା କରିଦଉନୁ, କାଇଁ ଗୋଟେ ସେଞ୍ଜ ହଉଛୁ। ସେ ଜମା ବୁଝୁନି। ଆଉ ଦେଖିଆ ଗୋଟା କଣ ତା ବ୍ୟବସ୍ଥା କରି। ଆଉ ଦାଦା ପିଲା ଗୁଡା ଭାରି ଥକି ଯାଇଛନ୍ତି, କହୁଛନ୍ତି ରାନୀ ପଣ୍ଡା ନାଚ ଟିକେ ଦେଖିବେ ରାତିରେ। ତୁ ଅର୍ଥନୀତି କଥା ଜାଣିଛୁ ଆମର? ହଉ ଠିକ ଅଛି, ଯଦି କହୁଛୁ ପିଲାରା ଏତେ କଷ୍ଟ କରିଛନ୍ତି ଆଉ ତାଙ୍କ ପାଇଁ ଗୋଟେ କରିବା। ରାନୀ ପଣ୍ଡା ନାହିଁ, ତା ଭଉଣୀ ଜାନି ପଣ୍ଡାଟା ଅଛି। ତାକୁ ମୁଁ ଫୋନ୍ କରିଥିଲି, ସେ ଆସି ପହଞ୍ଚୁଛି। ଆଉ ପଛରେ ରାତିକି କରିବା। ଆଉ ତୁ ଯା ସେ ଟଲି ବାଲାଟା ବିଦା କରିଦେଇ ସବୁ ଖବର ବୁଝି ଦେଇକି ଆସେ। ମୁଁ ଯାଉଛି ଆଉ କଣ, ଆସୁ ଜାନି ପଣ୍ଡା ଆସୁ। କଣ ଅଛି ହେଲା ରାନୀ ପଣ୍ଡା ହଉ କି ଜାନି ପଣ୍ଡା ହଉ, ସେଇ ତ ଦି ଭଉଣୀ ଆଉ। ହେଲା ତ ଚାଲ ଆଜି ଟିକେ କୁରୁକୁରୁ ହେଇଯିବା। ହେଲା ତ ଚାଲ ହେଲା ତ ଚାଲ ଚାଲ। ଓହୋ ବड़ा ଟେନସନ ଗଲା। ଚାଲ ଆଜି ଜାନି ପଣ୍ଡାଟା ଆସିବ, ତା ସାଙ୍ଗେ ଟିକେ କୁତୁ କୁତୁ କରିଦେଇ ଟିକେ ମଜା ନବା। ଆଉ କାଲି ଦେଖିବା ଇଲେକ୍ସନ କଥା, ଆଉ କଣ କରିବା। ହଉ ଚାଲ। ରାତି 8ଟା ପରେ ଜାନି ପଣ୍ଡା ଆସିଲା। ହ୍ୟାଲୋ ହ୍ୟାଲୋ ନମସ୍କାର। ମୁଁ ଆପଣମାନଙ୍କର ଢଣ୍ଡ। ଆଜି ଦାଦାଙ୍କର ଫରମାଇଶ ଅଛି, ରାନୀ ପଣ୍ଡା ଭଉଣୀ ଜାନି ପଣ୍ଡା ଆସିବେ। ଆପଣମାନେ ଦେଖିକିରି ମନୋରଞ୍ଜନ କରିକି ଯିବେ। ଏଇ ଖୁସିରେ ମୁଁ ଦାଦାଙ୍କୁ ଡାକିବି। ଦାଦା ଦେଖିବି, ଦାଦା ତାଙ୍କ ବତଉଛି କହିବେ। ଦାଦା ନମସ୍କାର। ଆଜି ରାନୀ ପଣ୍ଡା ଭଉଣୀ ଜାନି ପଣ୍ଡା ଆସୁଛି, ଆପଣଙ୍କର ମନୋରଞ୍ଜନ କରିବେ। ଆପଣ ସେଇ ଖୁସିରେ କିଛି କୁହନ୍ତୁ। ଆରେ କଣ କହିବି, ଆମ ଛୁଆ ତ ସବୁ କହିଲେ ଆଉ ଟିକେ ରାନୀ ପଣ୍ଡା ଡ୍ୟାନ୍ସ ଟା ଦେଖିବେ। ମୁଁ କହିଲି ରାନୀ ପଣ୍ଡା ତ ବଜେଟ ନାହିଁ, ଆଉ ଲକଡାଉନ ରେ ସେ କୋଉଠି ଶୋଇପଡିଛି। ଆଉ ଜାନି ପଣ୍ଡା ଟିକେ ଡାକି ଦେଇଛି, ସେ ନାଚି ଦେଇ ପଳେଇବ ଆଉ। ହଉ ସେ ଟିକେ ଜାନି ପଣ୍ଡାକୁ ଡାକି ଦିଅ। मस्त मस्त तो चले ଆପଣମାନଙ୍କର ମନୋରଞ୍ଜନ ଏଇଠୁ ବନ୍ଦ ରହିଲା। ଆପଣମାନଙ୍କ ପାଇଁ ରାନୀ ପଣ୍ଡା ଭଉଣୀ ଜାନି ପଣ୍ଡା ଆସିଥିଲେ। ଆପଣମାନଙ୍କୁ ଏବେ ମୁଁ ଷ୍ଟେଜ ଡାକିବି ଦାଦାଙ୍କୁ। ଦାଦା ଟିକେ ଷ୍ଟେଜକୁ ଆସନ୍ତୁ। तेरी झलक शर्फी श्रीवल्ली
ଏତିକି ସବୁ ରହିଛି ଆମର ଦାଦାଙ୍କ ପାଇଁ। ଆମର ଦାଦାଙ୍କ ଚିହ୍ନ ହେଉଛି ଲୁଙ୍ଗି ତଳା ଚିହ୍ନ ଭୁଲିବେ ନା। ତ ଆପଣମାନଙ୍କ ମନୋରଞ୍ଜନ କଲି, ଆପଣ ଟିକେ ମୋ ମନୋରଞ୍ଜନ କରନ୍ତୁ, ମତେ ଲୁଙ୍ଗି ତଳେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏ ମାଲପି ତୁ ବୁଲୁଛୁ କାଇଁ ଭଲ ମଣିଷ ହ ଧନିଆ ଭାଇ ଟେନସନ ରୁ ହେଇଯିବୁ ଫ୍ରି ଦୁଦୁପି ସକାଳୁ ଦୁଦୁପି ଖରାବେଳେ ଦୁଦୁପି ଇଏଟା କୁଆଡେ ଗଲା? କଣ ଦେଖା ଯାଉଛି? ଇରେ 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 ଗୋଲିଆ, ଏ ଗୋଲିଆ, अबे गोलिया, अबे उठ, ए साला काचो खाई तो खाली आस्का होटी खाई ले। ए गोलिया दादा हां जानी मुंडा को जानी मुंडा नाचिबी नाचिबु ना चोपा कर उठ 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 साला काचो खाई गडु जेठी जानी मुंडा पळैले काली थार दादा हां जानी मुंडा तू सालाटा तते पठेली आ जिबुटिए टल्ली वालाटा को विदा कर दे आसीबु। तू एठी आसी काचो खाई गडिलु, से टल्ली वाला जाई लास्ट जानी मुंडा हे नाचिकरी गला, तू एठी काचो खाई गडिलु हेडू जानी पंडा काली राती रे पळैला। आ तू एबे सकाळू खोजी जानी पंडा कोडू आसीबो पळैला? हां आ कोसे रहइबो तम लुंगी गाय चषमा गाय घंटा गाय। तू तो एठी मद पी गडिलु, से छुआ तो सब जे सब जाइतिले से सब पैसा नै उड़ैले। आ मु कोडा करी से मत पैसा होइला लास्ट को देई देली ताको सब नै से पळैला। आ को करी जाऊ जानी मुंडा जाऊ इलेक्शन में हमें जितिया जितिया माने पूरा जितिया पूरा चिड़िया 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 हां चिड़िया हो बापा सुन बापा तू के गलु टिके आंबुल चाटी दो निशाटा खसी जा तापर इलेक्शन में चिड़िया चल पूरा चिड़िया